हेलो फ्रेंड्स, गुड आफ्टरनून। ଜାମୁକୋଳି ଖାଉଛି। ଆପଣମାନେ ଖାଇବେ କି? ସେଥିପାଇଁ ଆସିନି, ମୁଁ ଜାମୁକୋଳି ଖାଉଛି ଆପଣଙ୍କୁ ଦେଖିବା ପାଇଁ। ସାଙ୍ଗମାନେ ହଉଛନ୍ତି ଏମିତି ଜନ୍ତୁ, ତମେ ଯାହା ବି କର ଅଲୱେଜ କମ୍ପ୍ଲେନ କରିବେ ତମ ଏଗନେଷ୍ଟ। ତମେ ଯଦି ନାଇଟ୍ ପିନ୍ଧିକି ଆସିଲ ସୋସିଆଲ ମିଡିଆରେ, ସେ କହିବେ ତୁ ସୋସିଆଲ ମିଡିଆରେ ଆସିଲା ବେଳେ ନାଇଟ୍ କାହିଁ ପିନ୍ଧିକି ଆଉଛୁ, ତୁ ସଜବାଜ ହେଇକି ଆସିନୁ। ଯଦି ସଜବାଜ ହେଇକି ଆସିଲୁ, କିଛି ସାଙ୍ଗ ଅଛନ୍ତି ତାଙ୍କର କମ୍ପ୍ଲେନ ଅଧିକା ଏଇଆ ଯେ ତୁ କଣ ସଜବାଜ ହେଇକି ବୁଢୀ ବୟସରେ ଆଉଛୁ ଝଲମଲ ହବାକୁ। ମୁଁ ଜାଣିଛି ମୋର ହାଫ ସେଞ୍ଚୁରୀ ହେଇଗଲାଣି, ମୋ ଛୁଆ ବଡ ହେଇଗଲେଣି, ତାପରେ ବି ଯଦି ଅଛି ନା ଡ୍ରେସ ପତ୍ର, ଯଦି ନ ପିନ୍ଧିବି ତ ଲାଭ କଣ ଅଛି ରଖିକି? ମଲା ବେଳେ କଣ ପୋଡା ହେବି ତା ଦେହରେ ସବୁ। ଯଦି ଖାଇବା ଭିଡିଓ ଅପଲୋଡ କଲି କହୁଛନ୍ତି ତୁ ରାକ୍ଷାସୁଣୀ ଭଳିଆ କଣ ଖାଉଛୁ, ଆଉ ରାକ୍ଷାସୁଣୀ ଭଳିଆ କଣ ଖାଉଛୁ। ଯେତିକି ମୋ ପେଟର ଜାଗା ଧରିବ ମୁଁ ସେତିକି ଖାଉଛି ନା, ରାକ୍ଷାସୁଣୀ ଭଳିଆ କାହିଁ ଖାଇବୁ। ମୁଁ ଖାଉଛି, ଦେଖେଇଦେଲି। ତମମାନେ ତ ଖାଉଛ, ତମେ ତ ଦେଖଉନା। ଆଉ ମୁଁ ଜାଣିବି କେମିତି ସେଟା ରାକ୍ଷାସୁଣୀ ଖାଇବା କୁହନ୍ତି? ମୁଁ ଯାହା ଯାହା ଖାଉଛି ଯେମିତି ଖାଉଛି। ମତେ କାଶ ହେଲାଣି, ମାନେ ତାଙ୍କ କାନକୁ ସବୁ ଶୁଭିଲାଣି। ଯୋଉମାନେ ମତେ କହୁଛନ୍ତି ମତେ ମନେ ପକେଇଲେଣି, କହିଲେ ଆରେ ଆରେ ତାକୁ କହିଦେଲା ବେଳକୁ ତା ଦେହରେ ଲାଗି ଯାଉଛି ଚାଇଁକିନା। ଲାଗିବ ତ ନିଶ୍ଚୟ ମୋ ଦେହ। ମୋ ହଜବେଣ୍ଡ କୁ କହିଲି ଏ କଥା, ମୋ ହଜବେଣ୍ଡ କହିଲେ ତମ ଲୋକଙ୍କ କଥା ଶୁଣିବ କି? ଶୁଣ, କିନ୍ତୁ ଶୁଣିଲେ କିଛି କରିପାରିବନି ଜୀବନରେ। ତମେ ସେଇଠି ହିଁ ରହିଯିବ। ସମୟ ସହିତ ତମେ ଅପଡେଟ ହେଇପାରିବନି। ସେମାନେ ହେଇପାରୁନାହାନ୍ତି ବୋଲି ତମକୁ କହୁଛନ୍ତି। ଆଉ ଏଇଟା ତାପରେ ରିଅଲାଇଜ ବହୁତ ପଛରେ ରହିଯିବ। ସମସ୍ତଙ୍କ ସହିତ ତାଳ ଦେଇକି ଚାଲି ପାରିବନି। ତାପରେ ତମକୁ ନିଜକୁ ବହୁତ ଖରାପ ଲାଗିବ। ଯଦି ସେମିତି ହେଇଥାନ୍ତା, ତମ ବୋଉ ସେ ଟାଇମରେ ସିଧା ସିଧା କହିଥାନ୍ତି ମୋ ଝିଅ ଗ୍ରାଜୁଏସନ କମ୍ପ୍ଲିଟ ନ କଲା ପର୍ଯ୍ୟନ୍ତ ମୋ ଝିଅର ମୋ ବାହାଘର କରିବିନି। ତମ ବୋଉ ସେ ଟାଇମରେ ଅପଡେଟ ଅଛନ୍ତି, ଆଉ ତମେ ବର୍ତ୍ତମାନ ଟାଇମ ରହିକି ସାଙ୍ଗମାନଙ୍କ କଥା ଶୁଣୁଛ। ସେ ସାଙ୍ଗମାନଙ୍କୁ ବ୍ଲକ ମାର, ହାଇଡ ମାର, ସବୁଥିରେ ତାଙ୍କୁ ମାନେ ତାଙ୍କ କଲ ରିସିଭ କରନି। ମୋ ହଜବେଣ୍ଡଙ୍କ କହିବା କଥା ତମେ ସବୁ କର, ଡୁ ଏଭ୍ରିଥିଙ୍ଗ, କିନ୍ତୁ ଆଣ୍ଟି ସୋସିଆଲ କାମ କେବେ କିଛି କରନି, ଯୋଉଟା ଆମର ସୋସାଇଟି ଉପରେ ଇଫେକ୍ଟ ପଡୁଛି। କାଲି ସକାଳେ ଯେତେବେଳେ ପୁଅ ବାହାଘର କରିକି ବୋହୂ ଆଣିବ, ବୋହୂ ମାନେ ତ ଅପଡେଟ ଥିବେ ନା। ନା ଆମ ଭଳିଆ ଆମ ଲେବୁଲରେ ରହିଥିବେ? କେବେ ନୁହଁ। ତାଙ୍କ ଟାଇମ ସହିତ ସେ ଅପଡେଟ ହେଇଥିବେ। ତମେ ତାଙ୍କ ସହିତ ତ ଚଳିପାରିବନି। ସେଠୁ ବୋହୂ ଅଲଗା ରହିବ ଯାଇକି। ତାପରେ ଦୋଷ କଣ ଦବ ନା ଆମ ବୋହୂ ଖରାପ। ବୁଝିପାରୁଛନ୍ତି? ସେଥିପାଇଁ ସାଙ୍ଗମାନେ ଆପଣଙ୍କ ସହିତ କଥା ହଉ ଅଧା ତାଟିଆ ଜାମୁକୋଳି ଖାଇସାରିଲାଣି। ଖାଇତେ ଏବେ ଦେଲି, ଏବେ ଭାବୁଛୁ କାଲି ସକାଳେ ସିଚୁଏସନ କଣ ହବ। କିନ୍ତୁ ବର୍ଷ 3-4 ଥର ଜାମୁକୋଳି ଖାଇବା କଥା। ହଉ, ରଖୁଛି।